ଆସନ୍ତୁ ଦେଖିବା WWE ରୋମାନ ଭର୍ସେସ୍ ଭାକୁର। ଭାକୁର ଦୌଡ଼ି ଯାଇଛନ୍ତି ଷ୍ଟେଜ୍ ବାହାରକୁ, ଆଉ ସେଠି ଗଡ଼ାପଡ଼ା ଲାଗୁଛନ୍ତି। ତ ଚାଲନ୍ତୁ ତାଙ୍କ ପାଖରୁ ପଳେଇ ଆସିବା। ଏବେ ରୋମାନ ଜନ୍ ସିନା ସଟ୍ ଦେଇଛନ୍ତି ଭାକୁରକୁ, ତ ଭାକୁର ଗଳି ପଡ଼ିଛନ୍ତି, ପୁଣି ଭାକୁର ଉଠିକି ଲାଗିଛନ୍ତି। ଉଫ୍, ଏଥରକ ରୋମାନ ବଳ ସଂଗ୍ରହ କରି ଭାକୁର ଉପରେ ଆକ୍ରମଣ। ୱାଓ, ଭାକୁର ରୋମାନର ଗୋଡ଼ ଧରି ଦେଇଛି ଏବଂ ତାକୁ ପଲଟିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ରୋମାନ ସେଥିରୁ ବଞ୍ଚି ଯାଇଛନ୍ତି। ତ ପୁଣି ଭାକୁର ରୋମାନ ଏଥର ଖେଳ ଛାଡ଼ି ଦେଇକି ଦୌଡ଼ି ଆସିଲେ ମୋରି ପାଖକୁ। ରୋମାନ କହୁଛି ମୋର ଟିକେ ଭିଡ଼ିଓ କର, ମୋର ଟିକେ ଭିଡ଼ିଓ କର। ଏଥରକ ରେଡ଼ି ଷ୍ଟେଡ଼ି ପୋ ଚାଲିଲେ ଚାଲିଲେ ଚାଲିଲେ। ଏଥରକ କ୍ଲୋଜ୍ ସଟ୍। ୱାଓ, ରୋମାନ ଡେଇଁ ପଡ଼ିଛି ଭାକୁର ଉପରକୁ, ଭାକୁରକୁ ଗଡ଼େଇ ଦେଇକି 1 2 3 4 5 6 7 8 9 10। ଓ ଏଥିରେ ଗୋଟେ ରାଉଣ୍ଡ ଜିତି ଯାଇଛନ୍ତି ରୋମାନ। ତାପରେ ଦେଖାଯିବ। ଏବଂ ତ ରୋମାନ ଛାଡ଼ୁନାହାନ୍ତି ଭାକୁରକୁ, ଦେଖାଯିବ କେତେ ସମୟ ଲାଗିକି। ଏବଂ ଏବେ ରୋମାନ ତାଙ୍କର ଜ୍ୟାକ୍ ସଟ୍ ଲଗାଇ ଦେଇଛନ୍ତି ଏବଂ ତାହାପରେ ଦେଖନ୍ତୁ ଜ୍ୟାକ୍ ସଟ୍ ଲଗାଇକି କାନ ଧରି ଦେଇଛନ୍ତି ଏବଂ ଭାକୁର କହୁଛନ୍ତି ଛାଡ଼ ଛାଡ଼ ଛାଡ଼, ଏବଂ ତାଙ୍କ ପଛରେ ମଶା ବି ଦୌଡ଼ୁଛନ୍ତି। ଏଥର ଛାଡ଼ି ଦେଇଛନ୍ତି। ଏଥର ଭାକୁର ଉଠିଲେ, ଭାକୁର ରୋମାନଙ୍କୁ ଧରିବେ। ତ ଭାକୁର ଏପର୍ଯ୍ୟନ୍ତ ଉଠି ପାରୁନାହାନ୍ତି ଏବଂ ପୁଣି ଥରେ ଭାକୁରଙ୍କ ବେକକୁ ଧରି ପକାଇଛନ୍ତି।